ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷରାଶି ବିଷୟରେ। ଆଜି ଆପଣ ଯେତେ ଭଲ କଥା କହିଲେ ମଧ୍ୟ ବନ୍ଧୁ ତାହାକୁ ଭୁଲ ବୁଝିବେ, ଭାବୁଥିବା କାମଟି ପୂର୍ଣ୍ଣାଙ୍ଗ କରିବେ, ଜଣେ ବନ୍ଧୁଙ୍କ ଅବଦାନ ଅବିସ୍ମରଣୀୟ ରହିବ। ତାହେଲେ ଏବେ ଜାଣିବା ବୃଷରାଶି ବିଷୟରେ। କର୍ମକ୍ଷେତ୍ରରେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିପାରନ୍ତି। ସାମାଜିକ କ୍ଷେତ୍ରରେ ପଡ଼ୋଶୀମାନେ ଭୁରି ଭୁରି ପ୍ରଶଂସା କରିବେ। ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଅଫିସରେ ସୁସମ୍ପର୍କ ବ୍ୟାହତ ହୋଇପାରେ। କର୍ମକ୍ଷେତ୍ରରେ ଅଶାନ୍ତ ମନ ଆଜି ଘରୋଇ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବ। ଦୀର୍ଘଦିନରୁ ସାଇତି ରଖିଥିବା ଅର୍ଥ ଅନ୍ୟ ବାଟରେ ଖର୍ଚ୍ଚ ହୋଇପାରେ। ତାହେଲେ ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଦୃଢ଼ ମନୋବଳ ଯୋଗୁଁ ବହୁ ବିପଦରୁ ରକ୍ଷା ପାଇଯିବେ। ମିତ୍ରମାନେ ପରୋକ୍ଷ ଭାବେ ଶତ୍ରୁତା ଆଚରଣ କରିପାରନ୍ତି। ନିଜର ଲୋକମାନେ ମିଥ୍ୟା ଅଭିଯୋଗ କରିପାରନ୍ତି। ମାଲି ମୋକଦ୍ଦମାରେ ସ୍ଥିତି ଅନୁକୂଳ ରହିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଭୁଲ ବୁଝାମଣାରୁ ଆପଣଙ୍କ ଉପରକୁ ଦୋଷ ଆସିପାରେ। ଅଫିସରେ ସାଧାରଣ କଥାକୁ କେନ୍ଦ୍ର କରି ସୁସମ୍ପର୍କ ବ୍ୟାହତ ହୋଇପାରେ। ଜମିଜମା ବିବାଦୀୟ ପରିସ୍ଥିତି ମୁକାବିଲା କରିବେ। ମହିଳାମାନଙ୍କର କଳା ସାହିତ୍ୟ ପ୍ରତି ଭଲ ହେବ। ତାହେଲେ ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସକାଳୁ ସକାଳୁ ବନ୍ଧୁଙ୍କ ଅନୁରୋଧରେ କୌଣସି କାମ କରିବେ। ଭୁଲ ମାର୍ଗରେ ଅନୁସରଣ କରି ହଇରାଣ ହେବେ। ନିର୍ମାଣ ଏବଂ ପରିବହନ କ୍ଷେତ୍ରରେ ଶୁଭଫଳ ପାଇବେ। ମହିଳାମାନେ ପରିସ୍ଥିତିରେ ପଡ଼ି ନିଜକୁ ସନ୍ତୁଳିତ କରିବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଟିକିଏ ଟିକିଏ କଥାରେ ବନ୍ଧୁଙ୍କ ସହ ମନମାଳିନ୍ୟ ହେବ। ଯାତ୍ରା ସମୟରେ ଅସାବଧାନତା ବଶତଃ ଦ୍ରବ୍ୟ ନଷ୍ଟ ହେବ। ବହୁଦିନର ସମସ୍ୟା ସମାଧାନ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ପରିବାର ଖର୍ଚ୍ଚ ଭାର କ୍ରମଶଃ ବୃଦ୍ଧି ପାଇବ। ଅଫିସ କାମରେ ଆଲୋଚନା ହେବ। ନିଜର କେତେକ କୁକର୍ମ ସକାଶେ ଅନୁତାପ କରିବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆଜି କୌଣସି କାମ ଅଟକି ରହିବ ନାହିଁ। ନିଜର ଲୋକମାନେ ଶତ୍ରୁତା ହେବେ। ନିଜ କାମ ଛାଡ଼ି ପର କଥାରେ ମୁଣ୍ଡ ପୂରାଇବେ। ପରିବହନ କ୍ଷେତ୍ରରେ ସମସ୍ୟା ଦେଖାଦେବ। ତାହେଲେ ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି କର୍ମକ୍ଷେତ୍ରରେ ସମସ୍ୟା ସରଳ ରହିବ। ଆକସ୍ମିକ ଭାବରେ ଶୁଭ ଖବର ପାଇବେ। ବ୍ୟବସାୟରେ ଉନ୍ନତି ଘଟିବ। ଆତ୍ମୀୟ ଭାବେ ଆପଣଙ୍କ ପରାମର୍ଶ ଲୋଡ଼ିପାରନ୍ତି। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆକସ୍ମିକ ଭାବରେ ଯାନବାହନ କିଣିପାରନ୍ତି। ପିଲାମାନଙ୍କର କୌଣସି ବ୍ୟତିକ୍ରମକୁ ସଜାଡ଼ିବା ପାଇଁ ସ୍ତ୍ରୀଙ୍କ ସହ ଆଲୋଚନା କରିବେ। ଧର୍ମ ଚର୍ଚ୍ଚା ଉପରେ ମନ ବଢ଼ାଇବେ। ତେବେ ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜି ପରିବାରରେ ମନମାଳିନ୍ୟ ଘଟିବ। ପୂର୍ବାବସ୍ଥା ଫେରିପାଇବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କୁ ବେଖାତିର କରିପାରନ୍ତି। ମହିଳାମାନେ ଇଚ୍ଛା ବିରୁଦ୍ଧରେ କୌଣସି କାମ କରି ଅନୁତାପ କରିପାରନ୍ତି।